ଗୋଲଫୁଣ୍ଡିଟା ଦେଖାଇ ସାରିଛି ବଟ୍ ଏବେ ଆମର ବଦଲିଫୁଣ୍ଡି କେମିତି ଅଛି। ସୋ ଏପଟେ ଗଲେ ଏଠି ଦୁଶୁଛି ଆମର ଗଛ ଏଠି ଦୁଶୁଛି, ସେଠିକି ଗଲେ ଆମର ବଦଲିଫୁଣ୍ଡି ଦେଖାଯାଉ ମାନେ ଦେଖାଯିବ। ମୁଁ ଆଜି ଜଣେ ହିଁ ଏକ୍ସପ୍ଲୋର କରିବା ପାଇଁ ଆସିଥିଲି, ମାନେ ତ ଗାଟି ଅଛି ବୋଲି ମୁଁ ଭାବିନଥିଲି, ହେଲେ ଆମର ତ ଆଠୁ ଡବଲ ଗାଟି ଅଛି। ଘାଟି ଏରିଆ ଆମର ପାହାଡ଼ ପର୍ବତ ସବୁ ଡେଇଁକିରି ଗଲେ ବି କିଛି ନାହିଁ। ଆମେ ତ ଯାହାହେଲେ ବି ଡଙ୍ଗର ଏରିଆ ଲୋକ ନା, ତେଣୁକରି ସବୁ ଯେଉଁ ଜାଗାରେ ନେବ ନାଇଁ କି ପୁରା ଉପରକୁ ଉଠି ଯିବା ଆକା। ଆହୁରି ତଳେ ଯେତିକି ଆମର ପଡ଼ୁଛି ବଦଲିଫୁଣ୍ଡି ଗୋଲଫୁଣ୍ଡି ଏଇଟା ମାନେ ସେଠି ଜାଣି ନାହିଁ। ମୁଁ ଫାର୍ଷ୍ଟ ଟାଇମ୍ ଏଠି ଏକ୍ସପ୍ଲୋର କରିବା ପାଇଁ ଆସିଥିଲି, ବଟ୍ ଆଜି ଯିବି କାଲି ଯିବି କହିଥିଲେ। ଆମର ରିଲେଟିଭ୍ ଯେ ଅଛନ୍ତି ଆମର ଗୋଲଫୁଣ୍ଡିରେ, ତାଙ୍କେ କହୁଥିଲେ କି ବଢ଼ିଆ ଲାଗୁଛି। ଏଇ ଦେଖ ଆମର ଟ୍ୟାଙ୍କି ବି ଚାଲିଛି ଏବେ କାମ। ଟେଙ୍ଗେ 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 ଏପଟେ ଅଛି ଆମର ବଦଲିଫୁଣ୍ଡି। ଏଇ ଦେଖ ସୁରାଇଜ ପୁରା ଆଜି ଭିୟୁଟା ପୁରା ଖାଲି କରିଦେବା। ଦେଖ କେମିତି ଦୁଶୁଛି ଏଇଠି ଆମର ବଦଲିଫୁଣ୍ଡି, ଏପଟେ ଆମର ଗୋଲଫୁଣ୍ଡିର ଟାଙ୍କି ଚାଲିଛି, କାମ ଚାଲିଛି ଟାଙ୍କିର। ଓହୋ ଏଇଟା ଅଛି ଆମର ବଦଲିଫୁଣ୍ଡି, ସେପଟେ ଅଛି ଆମର ମାଛକୁଣ୍ଡ। ଦେଖ ଗାଇସ୍ କେମିତି ଦୁଶୁଛି ଆଜିର ଟପ୍ରେ କେମିତି ଦେଖାଯାଉଛି।